ନମସ୍କାର ବନ୍ଧୁମାନେ, ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପ୍ରଶ୍ନ ହେଲା, ଝିଅମାନଙ୍କୁ କେମିତି ଗେହିଲେ ଭଲ ଲାଗେ? ଝିଅମାନଙ୍କୁ କେମିତି ଗେହିଲେ ଭଲ ଲାଗେ? ଉତ୍ତର ହେଲା, ଜଙ୍ଘ ଉଠେଇ ଗେହିଲେ ଭଲ ଲାଗେ। ଜଙ୍ଘ ଉଠେଇ ଗେହିଲେ ଭଲ ଲାଗେ। ନେକ୍ସଟ ପ୍ରଶ୍ନକୁ ଯିବା। ଝିଅମାନଙ୍କୁ ପୁଅର ବାଣ୍ଡ କେତେ ଲମ୍ବା ଥିଲେ ଭଲ ଲାଗେ? ଝିଅମାନଙ୍କୁ ପୁଅର ବାଣ୍ଡ କେତେ ଲମ୍ବା ଥିଲେ ଭଲ ଲାଗେ? ଉତ୍ତର ହେଲା, 3ରୁ 4 ଇଞ୍ଚ ଲମ୍ବା ଥିଲେ ଭଲ ଲାଗେ। ନେକ୍ସଟ ପ୍ରଶ୍ନକୁ ଯିବା। ମହିଳାମାନଙ୍କର ଦୁଧ କାହିଁକି ଢିଲା ରହିଥାଏ? ମହିଳାମାନଙ୍କର ଦୁଧ କାହିଁକି ଢିଲା ରହିଥାଏ? ଉତ୍ତର ହେଲା, ଅଧିକ ଚିପିବା ଦ୍ୱାରା। ଅଧିକ ଚିପିବା ଦ୍ୱାରା। ନେକ୍ସଟ ପ୍ରଶ୍ନକୁ ଯିବା। ଝିଅମାନେ ପ୍ରଥମ ଥର ଗେହି ହେବା ପାଇଁ ଇଚ୍ଛା ଥିଲେ ମଧ୍ୟ କାହିଁକି ମନା କରିଥାନ୍ତି? ଉତ୍ତର ହେଲା, ବଦନାମ ହେବା ପାଇଁ ମନା କରିଥାନ୍ତି। ଆଉ ଗୋଟେ ପ୍ରଶ୍ନକୁ ଯିବା। ମହିଳାକୁ ପ୍ରଥମ ଥର ଗେହୁଛି ବୋଲି କେମିତି ଜାଣିବେ? ମହିଳାକୁ ପ୍ରଥମ ଥର ଗେହୁଛି ବୋଲି କେମିତି ଜାଣିବେ? ଉତ୍ତର ହେଲା, ଗେହିଲା ବେଳେ ବହୁତ ଟାଇଟ୍ ଲାଗିବ ଓ ସେ ମହିଳାକୁ ବହୁତ ଦରଦ ହେବ। ପ୍ରଶ୍ନକୁ ଯିବା। ଗିହାଗିହି ହେଲା ପୂର୍ବରୁ ପୁରୁଷ କାହିଁକି ମହିଳାର ଦୁଧକୁ ଚିପିଥାଏ? ଉତ୍ତର ହେଲା, ଉତ୍ତେଜିତ କରିବା ପାଇଁ। ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ହେଲା, ମହିଳାମାନେ କାହିଁକି ପର ପୁରୁଷ ସହିତ ଗିହାଗିହି ହୋଇଥାନ୍ତି? ଉତ୍ତର ହେଲା, ନିଜ ସ୍ୱାମୀ ଗେହିବାରେ ଶାନ୍ତି ନ କରିପାରିଲେ ଅନ୍ୟ ପୁରୁଷ ସହିତ ଗେହି ହୋଇଥାନ୍ତି। ନେକ୍ସଟ ପ୍ରଶ୍ନକୁ ଯିବା। ପ୍ରଶ୍ନ ହେଲା, ମହିଳାକୁ ଗେହିବା ପୂର୍ବରୁ କ'ଣ କଲେ ଅଧିକ ସମୟ ଗେହି ପାରିବେ? ଉତ୍ତର ହେଲା, 5 ମିନିଟ୍ ଆଗରୁ ନିଜ ବାଣ୍ଡକୁ ହଲେଇଲେ ଅଧିକ ସମୟ ଗେହି ପାରିବେ। ନେକ୍ସଟ ପ୍ରଶ୍ନକୁ ଯିବା। କୁଆଁରୀ ଝିଅମାନଙ୍କୁ କେମିତି ଗେହିଲେ ରକ୍ତ ବାହାରିବ ନାହିଁ? ଉତ୍ତର ହେଲା, ବିଆରେ ତେଲ ଦେଇ ଧୀରେ ଧୀରେ ଗେହିଲେ ରକ୍ତ ବାହାରିବ ନାହିଁ। ଆପଣମାନଙ୍କୁ ଯଦି ଏହି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ।